ସୁନ୍ଦର ଭାବେ ସାଇତା ହୋଇ ରହିଛି ନାନା ପ୍ରକାର ବିରଳ ମୁଦ୍ରା। ସୁରକ୍ଷିତ ଖୋଳ ଓ ଆଲବମ୍ ଭିତରେ ପ୍ରଦର୍ଶିତ ହେଉଛି ସେଗୁଡ଼ିକର ଚମକ। ବିଭିନ୍ନ ଦେଶ ଓ ଶାସକମାନଙ୍କ ସ୍ୱାକ୍ଷର ବହନ କରୁଥିବା ଏହି ମୁଦ୍ରାକୁ ବର୍ଷ ବର୍ଷ ଧରି ସଂଗ୍ରହ କରି ରଖିଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କର୍ମଚାରୀ କବିଚନ୍ଦ୍ର ମହାନ୍ତ। ପିଲାଟି ଦିନରୁ ବିଭିନ୍ନ ସାମଗ୍ରୀକୁ ସଂଗ୍ରହ କରି ରଖିବାର ନିଶା ତାଙ୍କୁ ଆଜି ଜଣେ ବିରଳ ସଂଗ୍ରାହକ ଭାବେ ପରିଚିତ ଦେଇଛି। କବିଙ୍କ ନିକଟରେ ରହିଛି ଜାପାନ, ୟେମେନ୍, ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ସିରିଆ ଆଦି 135 ଦେଶର ବିରଳ ମୁଦ୍ରା ଆଉ ନୋଟ୍। କବିଚନ୍ଦ୍ର କହନ୍ତି, କେବଳ ଆମ ଦେଶରେ 35 ଲକ୍ଷରୁ ଅଧିକ ମୁଦ୍ରା ଓ ନୋଟ୍ ବ୍ୟବହାର ହୋଇସାରିଛି। ସେଥିମଧ୍ୟରୁ 5000 ପ୍ରକାର ମୁଦ୍ରାକୁ ମୁଁ ସାଇତି ରଖି କଳାଖଣ୍ଡକୁ ମନେ ରଖିବାର ସୌଭାଗ୍ୟ ପାଇଛି। ସେଥିମଧ୍ୟରୁ 5000 ପ୍ରକାରର ମୁଦ୍ରାକୁ ମୁଁ ସାଇତି ରଖି କାଳଖଣ୍ଡକୁ ମନେ ରଖିବାର ସୌଭାଗ୍ୟ ପାଇଛି। ଆମେ ଯେ ହେରିଟେଜ୍ ହେରିଟେଜ୍ ହେଉଛୁ, କିନ୍ତୁ ହେରିଟେଜ୍ର ପୂର୍ଣ୍ଣ ଯେଉଁ ବିକଶିତ ହୋଇଛି ଆମ ଦେଖାଇଲେ, ଆପଣ ଯେଉଁ କଏନ୍ରେ ଯେଉଁ ଦେଖିଲେ, ଆମର ସ୍ୱର୍ଣ୍ଣିମ ଅତୀତ କେମିତି ଥିଲା, ବର୍ତ୍ତମାନ ଆମର ଆଭାସ ଏ କଏନ୍ ଦ୍ୱାରା ଆମେ ପ୍ରିଜର୍ଭ କରିପାରିବା, ମାନେ ଜଣାଇ ପାରିବା, ଲୋକଙ୍କୁ ମେସେଜ୍ ଦେଇପାରିବା ଯେ ଆମେ କେତେ ଧନୀ ଥିଲୁ, ଆମର ଦେଶ କେତେ ସୁନା ରୂପାରେ କେମିତି ଭରିଥିଲା, ଆମର କେମିତି ବିକଶିତ ଟେକ୍ନୋଲୋଜି କେମିତି ବିକଶିତ ଥିଲା। ମୁଦ୍ରା ପ୍ରଚଳନ ପୂର୍ବରୁ ମୂଲ୍ୟର ନିଶ୍ଚିତତା ଦେଉଥିବା ବିଭିନ୍ନ ଧାତୁକୁ ସଂଗ୍ରହ କରିଛନ୍ତି କବିଚନ୍ଦ୍ର। ମଧ୍ୟଯୁଗୀୟ ମୁଦ୍ରାଠାରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଦ୍ରା ଆଉ ସ୍ୱାଧୀନ ଭାରତର ବିଭିନ୍ନ ସମୟରେ ପ୍ରଚଳିତ ମୁଦ୍ରାମାନ ନିଜ ସଂଗ୍ରହରେ ସେ ସ୍ଥାନିତ କରିଛନ୍ତି। ଜଗନ୍ନାଥଙ୍କ ନବକଳେବର ଓ ଦୂରସଞ୍ଚାର ବିଭାଗର 150 ପୂର୍ତ୍ତ ଅବସରରେ ପ୍ରଚଳିତ ମୁଦ୍ରା କବିଚନ୍ଦ୍ରଙ୍କ ମୁଦ୍ରା ଆଲବମ୍ର ଗରିମା ବଢ଼ାଇଛି। କବିଚନ୍ଦ୍ରଙ୍କ ନିକଟରେ ରହିଛି ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଦ୍ରା, ପଞ୍ଚମ ଜର୍ଜଙ୍କ ଫଟୋ ଥିବା ମୁଦ୍ରା, ରାଣୀ ଭିକ୍ଟୋରିଆ ଓ ବର୍ତ୍ତମାନର କରୋନା ସଚେତନତାର ବାର୍ତ୍ତା ଥିବା ନୋଟ୍ ଭଳି ଦୁର୍ମୂଲ୍ୟ ସଂଗ୍ରହ। ଆମେ ଅଜାଇଙ୍କଠାରୁ ଶୁଣିଥିବା ମୁଦ୍ରାର ବିବରଣୀ ଏଠାରେ ଦେଖିବାକୁ ମିଳିଥିବା କହିଛନ୍ତି ପ୍ଲାଣ୍ଟର ଜଣେ କର୍ମଚାରୀ ଲକ୍ଷପତି ପଣ୍ଡା। କବିଚନ୍ଦ୍ରଙ୍କ ପତ୍ନୀ ସୁନିତା କହିଛନ୍ତି, ମୁଁ ଆସିବା ଦିନଠୁ ମୋ ସ୍ୱାମୀଙ୍କ ସଂଗ୍ରହ ନିଶାକୁ ଦେଖି ଆସୁଛି। ପ୍ରଥମେ ସେ ଖବରକାଗଜ, ଡାକ ଟିକେଟ୍ ଓ ଦିଆସିଲି ସଂଗ୍ରହ କରୁଥିଲେ। କିଛି ବର୍ଷ ହେଲା ସେ ମୁଦ୍ରା ସଂଗ୍ରହକୁ ଗୁରୁତ୍ୱ ଦେଇଛନ୍ତି। ପ୍ରଥମେ ମୁଁ ଏହାର ଅର୍ଥ ଅପବ୍ୟୟ ବୋଲି ଭାବୁଥିଲି, କିନ୍ତୁ କୋଲକାତା ମୁମ୍ବାଇରେ ମୁଦ୍ରା ପ୍ରଦର୍ଶନୀରେ କିଣାବିକା ଦେଖିବା ପରେ ଏ ଦିଗରେ ସ୍ୱାମୀଙ୍କୁ ଉତ୍ସାହିତ କରୁଛି। ଭବିଷ୍ୟତରେ ଏସବୁ ସଂଗ୍ରହ ନେଇ ଆମେ ଏକ ଛୋଟ ସଂଗ୍ରହାଳୟ କରିବୁ। ଆମେ ଯେଉଁଟା ଆମର ଅଜାଇମାନଙ୍କଠୁ ଶୁଣୁଥିଲୁ ସେଟା ଆମେ ନିଜେ ଆଜି ଅଙ୍ଗେ ଦେଖୁଛୁ। ଆଉ ହଁ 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 ପୁରା ରିଏଲି ଏ କଏନ୍ମ୍ୟାନ୍ ଆଣ୍ଡ ଭେରି ଇଣ୍ଟରେଷ୍ଟିଂ କଲେକ୍ସନ୍ ଇନ୍ ଦିସ୍ ମାନେ ରାଉରକେଲା, ଟୋଟାଲ୍ ରାଉରକେଲା ଆଉ ଟୋଟାଲ୍ ଓଡ଼ିଶା। ଷ୍ଟାର୍ଟିଂରେ ଲାଗୁଥିଲା ପୁରୁଣା ଜିନିଷ ଗୁଡ଼ାର ପଇସା ଗୁଡ଼ା କାହିଁ ନଷ୍ଟ କରୁଛନ୍ତି, ସେଇଟା ମୋର ଆସୁଥିଲା ଭିତରକୁ। ତାପରେ ତାଙ୍କ ସହିତ ମୁଁ ଯାଇଛି ବହୁତ ଗୁଡ଼ିଏ କଏନ୍ ଏକ୍ଜିବିସନ୍କୁ, କଲିକତା ଯାଇଛି, ବମ୍ବେକୁ ବି ଯାଇଛି, ଷ୍ଟଡ଼ି ଟୁର୍ ହମ୍ପିରେ ଥରେ ପଡ଼ିଥିଲା, ସେ ପିଜି ଗଲାବେଳେ ସେଠିକି ବି ଯାଇଛି, ଦେଖିଛି କଏନ୍ରେ କ'ଣ କ'ଣ ଭେରାଇଟିର କେମିତି ଲୋକ ଗୁଡ଼ା ସେଗୁଡ଼ା କିଣୁଛନ୍ତି, ବିକ୍ରି କରୁଛନ୍ତି। ତାପରେ ମୋତେ ବି ଧୀରେ ଧୀରେ ଆଗ୍ରହଟା ଆସିଗଲା। ବିରଳ, ବିଲୁପ୍ତ ଓ ନିଶ୍ଚିହ୍ନ ମୁଦ୍ରାଗୁଡ଼ିକର ସଂଗ୍ରହ ଜରିଆରେ କବିଚନ୍ଦ୍ର ଏକ ଅମୂଲ୍ୟ ବିଭବ ସୃଷ୍ଟି କରିବା ସହିତ ବର୍ତ୍ତମାନ ଓ ଆଗାମୀ ପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।